ସକାଳୁ ଉଠିଲି, ଫ୍ରେଶ୍ ହେଲି, ଆଉ ପିଇସି ପୁତୁରା ଚାଲିବାକୁ ବାହାରି ଗଲୁ। ବାଟରେ ଗଲାବେଳେ କୁକୁର ଗୁଡ଼ା ଆମକୁ ଦେଖିକି ଭୁକୁଥାନ୍ତି। ବୋଧେ ଆମେ ତାଙ୍କୁ ଚୋର ଭଳି ଲାଗିଲୁ। ଚାଲିକି ଆସିକି ଏଠି ଫୁଲ ତୋଳିବା ପାଇଁ ଆସିଲି। ଦେଖିଲି ଫୁଲ କିଛି ନାହିଁ, ସବୁ ପୋଛିକି କିଏ ନେଇଯାଇଛି। ମୁଁ ବି ଭାବିଲି ସବୁ ପୋଛିକି ନେଇଯିବି, ହେଲେ ମୁଁ ଆସିଲା ବେଳକୁ ଏଠି ମୋ ସାଙ୍ଗ ଗୁଲୁଆ ଶୋଇଛି। ମୁଁ ଏଠି ତାକୁ ଡରି ଡରି ବଳକା ଯେତେକ ଫୁଲ ଥିଲା ସବୁ ତୋଳିଦେଲି। ଆଉ ତ ମୋତେ କିଛି ଜାଗା ମିଳିଲାନି, ଲାଷ୍ଟକୁ ଗୋଟେ ସସ୍ପେନ୍ ମିଳିଲା, ତ ସେଇଥିରେ ଫୁଲ ତୋଳିଲି। ଗଛରେ ଯାହା ଯେତିକି ବଞ୍ଚିଛି ସବୁ ପୋଛି ପାଛି ତୋଳି ପକେଇବି, ଗୋଟିଏ ବି ଛାଡ଼ିବେନି କାହା ପାଇଁ। ଦେଖିବି ଆଜି ଆସିକି କିଏ ଆଉ ଫୁଲ ନବ। କାଲି ପୁଅର ଜନ୍ମଦିନ ଥିଲା, ସେଥିପାଇଁ ବାହାରିଲେ ଟିକେ ରେଡ଼ି ହେଇକି ଦିଦି ଘରକୁ ଯିବା ପାଇଁ। ଭାଉଜ ଏଠି ମୋର ସଜାଇଲା ବେଳେ ଗୋଟେ ଭିଡ଼ିଓ କରିଦେଉଛନ୍ତି। ସେଥିଲାଗି ମୋତେ କହିଲେ ୟୁଟ୍ୟୁବରୁ ପଇସା ମିଳିଲେ ମୋତେ ଗୋଟେ ଧନ୍ୟବାଦଟେ ଦେବ, ଜବକି ୟୁଟ୍ୟୁବ ମୋତେ ବାସି ଡ୍ୟାସ୍ରେ ପଚାରୁନି। ଚାଲିଲି ଏବେ ଦିଦି ଘରକୁ। ଭାବିଲି ବାଟରେ ଟିକେ ଜଳଖିଆ ଖାଇଦେବି, କାଳେ ଦିଦି ଘରେ ମୋତେ ଖାଇବାକୁ ଦେବେ କି ନ ଦେବେ। ଚାଲ ଖାଇ ପିଇ ମୁଁ ବାହାରିଲି, ଏବେ ଫେରିଲେ କଥାବାର୍ତ୍ତା। ଆଜି ପାଇଁ ଏତିକି, ପୁଣି ଦେଖାହବା ନେକ୍ସଟ ବ୍ଲଗରେ। ଟାଟା।